ଚାକିରି ଖୋଜିବାର କିଛି ଉପାୟ। ଠିକ୍ ଚାକିରି ଖୋଜିବା କେବଳ କଷ୍ଟକର କାମ ନୁହେଁ, ଏଥିରେ ସମୟ ବି ଲାଗିଯାଏ। ଚାକିରି ଖୋଜିବା ହେଉଛି ଏକ ଏପରି କଳା ଯାହାକୁ ତୁମକୁ ଆୟତ୍ତ କରିବାକୁ ପଡ଼ିବ। ତୁମର କୌଶଳ ଏବଂ ଆଗ୍ରହର କ୍ଷେତ୍ରଗୁଡ଼ିକ ତୁମେ ଆଗରୁ ଜାଣିଛ। ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଚାକିରି ଖୋଜିବା ପାଇଁ କିଛି ଉପାୟ ଓ ପରାମର୍ଶ ଦେବୁ। କିଛି ଉପାୟ ଅଛି ଯେଉଁଥିରେ ତୁମେ ଚାକିରିର ସୁଯୋଗ ଖୋଜି ପାରିବ। ଚାଲ ସେଗୁଡ଼ିକ ବିଷୟରେ ଜାଣିବା। ଜବ୍ ପୋର୍ଟାଲଗୁଡ଼ିକ ହେଉଛି ଏକ ପ୍ଲାଟଫର୍ମ ଯେଉଁଠାରେ ଅନେକ କମ୍ପାନୀ ସେମାନଙ୍କ ସଂସ୍ଥାରେ ଉପଲବ୍ଧ ଚାକିରିଗୁଡ଼ିକ ବିଷୟରେ ସୂଚନା ଦିଅନ୍ତି, ଏବଂ ଆମେ ଗୋଟିଏ ଜାଗାରେ ଅନେକଗୁଡ଼ିଏ କମ୍ପାନୀର ବିଭିନ୍ନ ଚାକିରି ଅନୁସନ୍ଧାନ କରିପାରିବା। ଏହି ଜବ୍ ପୋର୍ଟାଲଗୁଡ଼ିକର କିଛି ଉଦାହରଣ ହେଉଛି naukri.com, shine.com, foundit.com, freshers world, linkedin। ତୁମେ ଏହି ସାଇଟ୍ଗୁଡ଼ିକରେ ନିଜର ଆକାଉଣ୍ଟ ତିଆରି କରିପାରିବ ଓ ଚାକିରି ଖୋଜିପାରିବ। ସମସ୍ତ ଜଣାଶୁଣା କମ୍ପାନୀର ନିଜର ୱେବସାଇଟ୍ ଅଛି। ତୁମେ ଯେକୌଣସି କମ୍ପାନୀ ୱେବସାଇଟ୍ରେ ଚାକିରି ଖୋଜିପାରିବ ଏବଂ ସେଠାରେ ସିଧାସଳଖ ଆବେଦନ କରିପାରିବ। କମ୍ପାନୀର ୱେବସାଇଟ୍ରେ ଦିଆଯାଇଥିବା ଯୋଗାଯୋଗ ସୂଚନାକୁ ଏକ ଇମେଲ୍ ଲେଖି ମଧ୍ୟ ତୁମେ ଚାକିରି ସୂଚନା ପାଇପାରିବ। ଖବରକାଗଜ ଇତ୍ୟାଦିରେ ଚାକିରି ସମ୍ବନ୍ଧୀୟ ବିଭିନ୍ନ ବିଜ୍ଞାପନ ଛାପନ୍ତି। ବିଜ୍ଞାପନ ମାଧ୍ୟମରେ ଚାକିରି ପାଇଁ ଆବେଦନ କରିବା ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏକ ଇମେଲ୍ ଲେଖି ସିଧାସଳଖ ଆବେଦନ କରିପାରିବ। ବେଳେବେଳେ ଆମେ କମ୍ପାନୀଗୁଡ଼ିକୁ ନିଜେ ଯାଇ ଉପଲବ୍ଧ ଚାକିରି ସୁଯୋଗ ବିଷୟରେ ପଚାରିପାରିବା। ଶୀଘ୍ର ନିଯୁକ୍ତି ପାଇଁ ଏହା ଏକ ଭଲ ବିକଳ୍ପ ହୋଇପାରେ। ତୁମର ବନ୍ଧୁ, ସମ୍ପର୍କୀୟ କିମ୍ବା ଅନ୍ୟ ପରିଚିତମାନଙ୍କୁ କହିବା ସର୍ବଦା ଭଲ ଯେ ତୁମେ ଚାକିରି ଖୋଜୁଛ। ତୁମେ ଏ କଥା ଜାଣିନାହଁ, ତୁମେ ହୁଏତ ସେମାନଙ୍କ ମଧ୍ୟରୁ କାହାର ରେଫରେନ୍ସ ମାଧ୍ୟମରେ ଚାକିରି ପାଇଯାଇପାରିବ। ତେବେ ଆମେ ଚାକିରି ଖୋଜିବା ପାଇଁ ବିଭିନ୍ନ ଉପାୟ ବିଷୟରେ ଶିଖିଲୁ। ଚାକିରି ଖୋଜିବା ପାଇଁ ତୁମେ ସେଗୁଡ଼ିକ ମଧ୍ୟ ବ୍ୟବହାର କରିପାରିବ।